हर हर महादेव। ମୁଁ ଆଜି ସକାଳୁ ସକାଳୁ ଗାଧେଇକି ବାହାରି ଆସିଲି ମାର୍କେଟ ଯିମି ବୋଲି। ଦେଖନ୍ତୁ ତ ମୁଁ ଆଜି ମାର୍କେଟ ଯାଉଛି ଯେହେତୁ ଶ୍ରାବଣ ମାସ ପଶିଯାଇଛି ଆଉ ମୋର ଏଇଟା ଫାଷ୍ଟ ସୋମବାର ଫାଷ୍ଟ କାଉଡି ନେମି ବୋଲି ଆମେ ନାନୀର ମୋର ଆସିଥିଲୁ ମାର୍କେଟ। ଆଉ ନାନୀର ମୋର ଗୋଟେ କିଛିଟା ମାର୍କେଟିଂ କରିମି ବୋଲି ଆସିଥିଲୁ। ଫାଇନାଲି ତ ଆମେ ମାର୍କେଟରେ ପହଞ୍ଚି ସାରିଥିଲୁ। ଆମେ ଫାଷ୍ଟ ଗଲୁ ଶାଢ଼ୀ ଦୋକାନକୁ। ନାନୀର ବି ଏଇଟା ଫାଷ୍ଟ କାଉଡି ନେବ। ଦେଖନ୍ତୁ ମାନେ ବହୁତ ସାରା ଶାଢ଼ୀ ସେ ଏଠି ଖେଳେଇ ସାରିଲା ପରେ ବି ତାକୁ କୋଉ ଗୋଟେ ଶାଢ଼ୀ ବି ପସନ୍ଦ ଆସୁନି। ଆଉ ମୋତେ କହିଲେ ଯେ ତୁ ଗୋଟେ ଶାଢ଼ୀ ବାଛିଦେ। ମୁଁ ତାକୁ ଏଇଠି ଗୋଟେ ଶାଢ଼ୀ ବାଛି ଦେଇଥିଲି। ଆଉ ନାନୀର ଫାଇନାଲି ତ ଶାଢ଼ୀ କିଣା ସରିଗଲା। ତାପରେ ଆମେ ଚାଲିଲୁ ଆଉ ଗୋଟେ ଦୋକାନକୁ ମୋର ଡ୍ରେସ୍ କିଣିବା ପାଇଁ। ଯେହେତୁ ସେ ଦୋକାନରେ ଡ୍ରେସ୍ ନଥିଲା କାଉଡି ଡ୍ରେସ୍, ଆମେ ଏପଟ ଦୋକାନକୁ ଆସିଲୁ ଡ୍ରେସ୍ କିଣିବା ପାଇଁ। ଏଇଠି ମୋର କାଉଡି ଡ୍ରେସ୍ କିଣୁଥିଲି। ତାପରେ ଏଇଟା ମୋର ଡ୍ରେସ୍ ପ୍ୟାଣ୍ଟ ମୋର ଏଇଠି କିଣା ସରିଗଲା। ଫାଇନାଲି ନାନୀର ମୋର ଏଇଠି ଶାଢ଼ୀ ଡ୍ରେସ୍ କିଣା ସରିଗଲା। ଆମେ ବି ଚାଲିଲୁ ପୂଜା ସାମଗ୍ରୀ କିଣିବା ପାଇଁ। ଆଉ ଏଇଠି ତ ଆମେ ପୂଜା ଦୋକାନରେ ପହଞ୍ଚାଇଥିଲୁ। ବହୁତ ସାରା ସୁନ୍ଦର ସୁନ୍ଦର କାଉଡି ଦେଖନ୍ତୁ ଏଇଠି। ଆଉ ଏଇଠି କାଉଡି ବହୁତ ସାରା ପୂଜା ସାମଗ୍ରୀ ବି ଏଇ ଦୋକାନରେ ମିଳୁଛି। ଆମେ ଏଇଠି ନାନୀ କହିଲେ ଆମର ଏଇଟା ଫାଷ୍ଟ କାଉଡି। ଆଉ ସେଇଠି ଆମକୁ କହିଲେ ତମର ଫାଷ୍ଟ କାଉଡି, ସେଇଠୁ ସେ ଆମକୁ କିଛି ପୂଜା ସାମଗ୍ରୀ ବି ଏଠି ବାନ୍ଧି ଦେଇଥିଲେ। ତାପରେ ଆମେ ଏଠି ପରିବା ଦୋକାନକୁ ପଳେଇ ଆସିଥିଲୁ। କିଛିଟା ପରିବା ନେଇକି ଆମେ ନାନୀର ମୋର ଚାଲି ଆସିଲୁ ଗୁପଚୁପ୍ ଖାଇମୁ ବୋଲି। ଯେହେତୁ ମାର୍କେଟ ଆସିଛୁ ଗୁପଚୁପ୍ ନ ଖାଇଲେ ହବ ନା। ଆମେ ଏଠି ଗୁପଚୁପ୍ ଖାଇକି ଏଇଠି ବସି ନାନୀ କଲ୍ କରିଥିଲା ଅଟୋବାଲାକୁ। ଯେହେତୁ ଅଟୋବାଲା ଆମ ଗାଁ ଅଟୋବାଲା ପଳେଇ ଯାଇଥିଲା। ଅଟୋବାଲା କହିଲେ ଯେ ବାଟରୁ ଆସି ଆମେ ଏଠି ବସି ଯାଇଥିଲୁ। ବହୁତ ସମୟ ପରେ ଅଟୋବାଲା ଆସିଲେ। ଆଜି ପାଇଁ ଏତିକି, ରହିଲି। ହର ହର